se aplaudem. Acabaram aí. ଛୁଆଟିକିସ୍ତ ଇଏ ଜନ୍ମ ସେ 12 ବର୍ଷ ହେଲାଣି ଆଉ ତାଙ୍କର ଜମିବାଡ଼ି ନାହିଁ, ଘର ଦ୍ୱାର ନାହିଁ, ତେଣୁ ଛୁଆଟି ବଡ଼ ଅସୁବିଧାରେ ରହିଛି। ତେଣୁ ଆପଣମାନେ ଯଦି ଏ କଥା ଦେଖି ଟିକେ କ'ଣ ତାକୁ ସୁବିଧା କରନ୍ତେ ବ୍ଲକ ତରଫରୁ, ତାହେଲେ ଭଲ ହୁଅନ୍ତା। ଜନ୍ମରୁ ଏମିତି ବିକଳାଙ୍ଗ କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ମୁଁ ଗରିବ ଲୋକ ଉପକୃତ ହେବି। ହେଲାଣି ସେମିତି ଶୋଇ ରହିଛି, ଆଉ ତ କିଛି ଉଠା ଉଠି ଆମେ ସବୁ ସେବା ଧର୍ମ ଭଲ ମନ୍ଦ କରୁଛୁ, ଆଉ ସରକାର ତରଫରୁ କିଛି ତ ମିଳୁନି, ଆଉ ଆମେ ସେମିତି ହଇରାଣ ହେଇକି ଚଳୁଛୁ। ଆଉ ଆମେ ତ ଗରିବ ଲୋକ, ଆଉ କ'ଣ ଆଜ୍ଞା ଆଉ କହିବେ। କ'ଣ ଚାହୁଁଛନ୍ତି ବର୍ତ୍ତମାନ କ'ଣ ଚାହୁଁଛନ୍ତି? ସରକାର ତରଫରୁ କିଛି ଯଦି ମିଳନ୍ତା ଆମେ ସେଇ ହିସାବରୁ ଟିକେ ଭଲରେ ପିଲାଟାକୁ ଉଠା ବସା କରିକିରି ଯେଉଁ କଷ୍ଟ ଭୋଗୁଛୁ କି ଅନୁତାପ କରି ବହୁତ କଷ୍ଟରେ ଚଳଉଛୁ, ଆଉ କିଛି ସେ ତାକୁ ନଗାନ୍ତୁ ତା ଦେହରେ, ଆଉ କ'ଣ ସାହାଯ୍ୟ କିଛି ସରକାର ତରଫରୁ ମିଳନ୍ତା ଆଜି ଠାକୁରଙ୍କ ଇଚ୍ଛାରୁ। ଧନ୍ୟବାଦ। ଓଡ଼ିଶା ପ୍ଲସ୍ ଖବର ହିଁ।